ଏହି ବିଦ୍ୟାଳୟରେ 37 ବର୍ଷ ସହକାରୀ ଶିକ୍ଷକ ଏବଂ 10 ବର୍ଷ ପ୍ରଧାନ ଶିକ୍ଷକ ହିସାବରେ କାର୍ଯ୍ୟ କରି 2016 ମସିହା ଜୁନ୍ ମାସ 30 ତାରିଖରେ ଅବସର ନେଇଛି। ଏ ସ୍କୁଲ ଗୋଟେ ଐତିହାସିକ ସ୍କୁଲ, କାରଣ ଆମର ପୂର୍ଣ୍ଣଚନ୍ଦ୍ର ପ୍ରହରାଜ ଭାଷାକୋଷର ରଚୟିତା ଗୋପାଳ ପ୍ରହରାଜ, ଏଇ ତାଙ୍କ ନାମ ଅନୁସାରେ ଏହି ସ୍କୁଲକୁ ନାମିତ କରାଯାଇଛି ଏବଂ ତାଙ୍କ ଜାଗା ଉପରେ ଏହି ସ୍କୁଲ ହୋଇଛି। ଏବଂ 1948 ମସିହାରେ ଯଦିଓ ହାଇସ୍କୁଲରେ ପରିବର୍ତ୍ତିତ ହୋଇଛି, ଏବଂ ସେତେବେଳେ ଗୋପବନ୍ଧୁଙ୍କର ଜ୍ୱାଇଁ ରତ୍ନାକର ପତି ଏବଂ କେଶବ ନନ୍ଦ ତାଙ୍କର ପ୍ରଚେଷ୍ଟାରେ ଏଇ ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା। ଆଉ ଏ ସ୍କୁଲ ଏ ଅଞ୍ଚଳ ଭିତରେ ମୁଁ ଯେତେବେଳେ ପ୍ରଥମେ ଦେଲି, ଏଠି ପାଖରେ ହାଇସ୍କୁଲ କିଛି ନଥିଲା, ତେଣୁ ବହୁ ଦୂରରୁ ଇଭିନ୍ କାଠଯୋଡ଼ି ନଦୀ ପାର ହୋଇକରି ପିଲା ଆସିକି ଏଠି ମଧ୍ୟ ପାଠ ପଢ଼ୁଥିଲେ। ସେତେବେଳର ସମୟ ଆଉ ବର୍ତ୍ତମାନ ସମୟ ଭିତରେ ବହୁ ପାର୍ଥକ୍ୟ। ସେତେବେଳର ପିଲା ଆଉ ଯେଉଁଭଳି ଭାବରେ ଶିକ୍ଷାଦାନ କରି ଏଠି ମାନେ ତାଙ୍କର ଉଜ୍ଜ୍ୱଳ ଭବିଷ୍ୟତ ସୃଷ୍ଟି କରିପାରିଛନ୍ତି, ଏବଂ ଏଇ ପ୍ଲାଟିନମ୍ ଜୁବଲି ଅବସରରେ ମୋତେ ଏଇଠି ଡାକିକି ସମ୍ମାନିତ କରିଥିବାରୁ ଏବଂ ମୋର ପୁରାତନ ଛାତ୍ରମାନଙ୍କ ସହିତ ମୋର ଯେଉଁ ତାଙ୍କର ସମ୍ପର୍କ ସ୍ଥାପନ ହେଲା, ସେଇଟା ମୋତେ ଘନିଷ୍ଠତା ହେଲା, ସେ ମୋତେ ବହୁତ ଖୁସି ଦେଉଛି, ବହୁତ ଭଲ ଲାଗୁଛି। ମୁଁ ଭାବିନଥିଲି କି ଏଠି ମୁଁ ଦେଇପାରିବି ବୋଲି, ମୁଁ ହଷ୍ଟେଲରେ ରହୁଛି ତ ମୁଁ ଏଇ ଟାଇମ୍ରେ ହିଁ ଆସିବାର ଥିଲା, ତ ମୁଁ ଯୋଗ ଦେଇପାରିଲି, ବହୁତ ଖୁସି ଲାଗୁଛି, ବହୁତ ଭଲ ଫିଲ୍ ହେଉଛି। ମାନେ ବହୁତ ଭଲ ତାଙ୍କୁ କୋଅପରେଟ୍ କଲେ ସେମାନେ ଭଲ ସ୍କୋର କରିପାରିବେ। 1983 ବ୍ୟାଚ୍ରେ ମୁଁ ଏଠୁ ମାଟ୍ରିକ୍ରେ ପ୍ରଥମ ସ୍ଥାନ ଅଧିକାର କରି ପାଇଥିଲି, ଏବଂ ଏ ବିଦ୍ୟାଳୟ ଗୋପାଳ ପ୍ରହରାଜଙ୍କ ନାମରେ ନାମିତ। ତାଙ୍କର ନାଁରେ ଯେଉଁ ପ୍ରହରାଜ ପ୍ରତିଭା ପୂଜା ପରିଷଦ ତିଆରି କରାଯାଇଛି, ତାହାର ମୁଁ ସାଧାରଣ ସମ୍ପାଦକ ଅଛି, ପ୍ରତିଷ୍ଠାତା ସମ୍ପାଦକ। ଆମେ ହୀରକ ଜୟନ୍ତୀ ପାଳନ କରିଥିଲୁ, ଏବେ 75ତମ ବର୍ଷ ପୂର୍ତ୍ତି ଅବସରରେ ଏଇ ପ୍ଲାଟିନମ୍ ଜୁବଲି ପାଳନ ହେଉଛି। ଆମର ଏହି ବର୍ଷ ତାଙ୍କର 150ତମ ଜୟନ୍ତୀ ପାଳନ ହୋଇଛି, ଏବଂ ତାଙ୍କର ଆବକ୍ଷ ତାଙ୍କର ପ୍ରତିମୂର୍ତ୍ତି ଆମର ଏଜି ଛକରେ ଆମର ପ୍ରହରାଜ ପ୍ରତିଭା ପୂଜା ପରିଷଦ ଏବଂ ସରକାରଙ୍କ ତରଫରୁ ସେଠି ସ୍ଥାନିତ କରାଯାଇଛି। ତେଣୁ ଏ ସ୍କୁଲ ନିଶ୍ଚିତ ଭାବରେ ଗର୍ବିତ ସେହି ଗୋପାଳ ପ୍ରହରାଜଙ୍କ ନାମରେ ନାମିତ ହୋଇଛି। ଆଜି ଏ ପିଲାମାନଙ୍କୁ ମୁଁ ଅନୁରୋଧ କରିବି, ଏ ପିଲାମାନେ ସେହି ଗୋପାଳ ପ୍ରହରାଜଙ୍କ ନାମକୁ ଯେମିତି ଆହୁରି ଉପରକୁ ଉଠାନ୍ତୁ ଏବଂ ନିଜେ ନିଜର ମାନେ ପୃଷ୍ଠଭୂମିକୁ ଆହୁରି ବଢ଼େଇ ଚାଲନ୍ତୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।